ଶାଶୁ ହେବେ ନମିତା ଅଗ୍ରୱାଲ। ନମିତାଙ୍କ ବୋହୂ ହେବେ ଏହି ଓଡିଆ ଅଭିନେତ୍ରୀ। ନମିତାଙ୍କ ପୁଅ ସିଦ୍ଧାର୍ଥ ବିବାହ ବନ୍ଧନରେ ହେବେ ଆବଦ୍ଧ। ଦର୍ଶକ ବନ୍ଧୁ, ବାଜିବ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥଙ୍କ ସାହାନାଇ। ଓଡିଆ ସିନେମା ଜଗତର ବହୁଚର୍ଚ୍ଚିତ ଅଭିନେତ୍ରୀ ବୋହୁ ହୋଇ ଆସିବେ ନମିତା ଅଗ୍ରୱାଲଙ୍କ ଘରକୁ। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଆପଣ ଅନେକ ଦିନ ହେଲାଣି ବେଶ ଭଲ ପାଇବା ଦେଇଛନ୍ତି। ତାଙ୍କର ଭଜନ ଆଉ ରୋମାଣ୍ଟିକ ଗୀତକୁ ଆପଣ ଢେର ସାରା ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ବର୍ତ୍ତମାନ ଶାଶୁ ହେବାକୁ ଯାଉଛନ୍ତି ଆଉ ତାଙ୍କ ପୁଅ ସିଦ୍ଧାର୍ଥ ଓଡିଆ ଅଭିନେତ୍ରୀଙ୍କୁ ବିବାହ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ସେହି ଓଡିଆ ଅଭିନେତ୍ରୀ ଜଣଙ୍କ କିଏ ତାହା ଆମେ ଆପଣଙ୍କୁ ଏହି ଭିଡିଓରେ ନିହାତି ଭାବରେ କହିବୁ। ତେବେ ଆସନ୍ତୁ ନଜର ପକାଇବା ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲ କାହାକୁ ବିବାହ କରିବାକୁ ଯାଉଛନ୍ତି। ଓଡିଆ ଅଭିନେତ୍ରୀ ତମନା ବ୍ୟାସଙ୍କୁ ସେ ବିବାହ କରିବେ। ତମନା ନିଜ ସୋସିଆଲ ମିଡିଆରେ ବିବାହ ପୂର୍ବରୁ ଫଟୋସୁଟ୍ର କିଛି ଦୃଶ୍ୟ ସେୟାର କରିଛନ୍ତି। ସିଦ୍ଧାର୍ଥ ମଧ୍ୟ ନିଜ ସୋସିଆଲ ମିଡିଆରେ ପ୍ରି ୱେଡିଂ ଭିଡିଓ ସେୟାର କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆସନ୍ତା ବର୍ଷ ଜାନୁଆରୀ ମାସରେ ତାଙ୍କର ବିବାହ ହେବ। ଏଥିସହ ପୁଅ ବୋହୂଙ୍କ ପାଇଁ ତିନି ତିନୋଟି ଭୋଜିର ଆୟୋଜନ କରିବାକୁ ଯାଉଛନ୍ତି ସୀତାରାମ ଅଗ୍ରୱାଲ। ବିବାହ ଅତି ଆକର୍ଷଣୀୟ ହେବ ବୋଲି ମଧ୍ୟ ଜଣାପଡିଛି ଆଉ ଏହି ବିବାହ ପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। ତେବେ ବିବାହକୁ ନେଇ ଅଗ୍ରୱାଲ ପରିବାର ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ହେଲେ ଓଡିଆ ସିନେମା ଜଗତର ଜଣେ ଆଗଧାଡିର ଅଭିନେତ୍ରୀ ହୋଇଥିବା ବେଳେ ତମନ୍ନା ଭାଇନା କଣ କଲା ସେ ନିଝୁମ ରାତିର ସାଥ, ପ୍ରେମ କୁମାର, ବ୍ଲାକମେଲ, ସୁପର ବୟ ଭଳି ଫିଲ୍ମରେ ଅଭିନୟ କରିଥିଲେ। ତେବେ ବର୍ତ୍ତମାନ ସେହି ଆଗଧାଡିର ଅଭିନେତ୍ରୀ ତମନ୍ନା ନମିତା ଅଗ୍ରୱାଲଙ୍କ ବୋହୂ ହେବାକୁ ଯାଉଛନ୍ତି। ତେବେ ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କ ପରିବାରର ବୋହୂ ହେବାକୁ ଯାଉଥିବାରୁ ତମନ୍ନା ବି ବେଶ ଖୁସି ଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ସିଦ୍ଧାର୍ଥ ଓ ତମନ୍ନା ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବେ ଓ ପାଦରେ ପାଦ ମିଶାଇ ହାତରେ ହାତକୁ ଧରି ଜୀବନର ଅଙ୍କାବଙ୍କା ରାସ୍ତାକୁ ସାଥୀ ହୋଇ ଅତିକ୍ରମ କରିବେ। ତେବେ ଏହି ରୋମାଣ୍ଟିକ କପଲଙ୍କ ବିବାହ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ପ୍ରଶଂସକମାନେ ବେଶ ଖୁସି ହେବେ ବୋଲି କୁହାଯାଉଛି। ସେପଟେ ନମିତା ଅଗ୍ରୱାଲ ଓ ସିଦ୍ଧାର୍ଥ ଅଗ୍ରୱାଲ ମଧ୍ୟ ବେଶ ଖୁସି ଥିବା ଲୋକେ କହୁଛନ୍ତି। କାରଣ ଅନେକ ଦିନ ପରେ ସିଦ୍ଧାର୍ଥଙ୍କ ବିବାହ ହେବ ଆଉ ନମିତା ଅଗ୍ରୱାଲ ଶାଶୁ ଓ ସୀତାରାମ ଅଗ୍ରୱାଲ ଶ୍ୱଶୁର ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ବିବାହ ବନ୍ଧନରେ ବାନ୍ଧି ହେବେ। ତେବେ ବିବାହ ପରେ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ବେଶ ହସଖୁସିରେ କଟୁ ବୋଲି ପ୍ରଶଂସକମାନେ ଶୁଭେଚ୍ଛା ଜଣାଇଛନ୍ତି।